କୌଣସି ଏକ ଜଙ୍ଗଲରେ ଥିବା ପୋଖରୀ କୂଳରେ ବେଙ୍ଗଟିଏ ରହୁଥିଲା। ଦିନେ ସେ କୌଣସି କାରଣବଶତଃ ଅମର ହେବା ପାଇଁ ଭଗବାନଙ୍କୁ ତପସ୍ୟା କରିବାକୁ ଲାଗିଲା। ନମଃ ଶିବାୟ। ଭଗବାନ ଶିବ ବେଙ୍ଗ ପରି ଏକ କ୍ଷୁଦ୍ର ପ୍ରାଣୀର ଘୋର ତପସ୍ୟା ଦେଖି ମର୍ତ୍ତ୍ୟମଣ୍ଡଳକୁ ଚାଲି ଆସିଲେ। ବୈଶ୍ୟ, ଏପରି ଘୋର ତପସ୍ୟା କରିବାର କାରଣ କ'ଣ? ପ୍ରଭୁ, ମୁଁ ଅମର ବର ପାଇବା ପାଇଁ ତପସ୍ୟା କରୁଅଛି, କିନ୍ତୁ ପାଖରେ ଥିବା ଏକ ସାପ ମୋତେ ଭୟ ଦେଖାଇ ତପସ୍ୟାର ବିଘ୍ନ ସୃଷ୍ଟି କରୁଅଛି। ନମଃ ଶିବାୟ। ନମଃ ଶିବାୟ। ତାହେଲେ ତୁ କ'ଣ ଚାହୁଁଛୁ? ମୋତେ ସାପ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନିଶ୍ଚିତ ମନରେ ତପସ୍ୟା କରିପାରିବି। ତଥାସ୍ତୁ। ନମଃ ଶିବାୟ। ନମଃ ଶିବାୟ। ଏବେ ବେଙ୍ଗ ନିଶ୍ଚିତ ହୋଇ ତପସ୍ୟା କରିବାକୁ ଲାଗିଲା। କିନ୍ତୁ କିଛି ଦିନ ପରେ ପୁଣି ଥରେ ସାପ ରୂପରେ ଥିବା ବେଙ୍ଗକୁ ଭୟ ଲାଗିଲା, କାରଣ ସେ ସ୍ଥାନକୁ ଏକ ନେଉଳ ଆସିଯାଇଥିଲା। ନମଃ ଶିବାୟ। ବେଙ୍ଗ ପୁଣି ଥରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ନମଃ ଶିବାୟ। ନମଃ ଶିବାୟ। ବୈଶ୍ୟ, ପୁଣି କ'ଣ ପାଇଁ ପ୍ରାର୍ଥନା କଲୁ? ପ୍ରଭୁ, ଏଠାରେ ଏକ ନେଉଳ ମୋ ତପସ୍ୟାରେ ବିଘ୍ନ ସୃଷ୍ଟି କରୁଅଛି। ତାହେଲେ ତୁ କ'ଣ ଚାହୁଁଛୁ? ପ୍ରଭୁ, ମୋତେ ନେଉଳ କରିଦିଅନ୍ତୁ। ତଥାସ୍ତୁ। ଏବେ ନେଉଳ ରୂପରେ ଥିବା ବେଙ୍ଗ ଆନନ୍ଦ ମନରେ ତପସ୍ୟା କରିବାକୁ ଲାଗିଲା। କିନ୍ତୁ ପୁଣି ଥରେ ତା ତପସ୍ୟାରେ ବିଘ୍ନ ସୃଷ୍ଟି ହେଲା। ଏବେ ତା ତପସ୍ୟା କରୁଥିବା ସ୍ଥାନକୁ ଏକ ବଣ ବିରାଡ଼ି ଆସିଯାଇଥିଲା, ଆଉ ସେ ବଣ ବିରାଡ଼ିଟି ନେଉଳକୁ ମାରିବାର ଚିନ୍ତା କରୁଥିଲା। ନେଉଳ ରୂପରେ ଥିବା ବେଙ୍ଗ ବର୍ତ୍ତମାନ ପୁଣି ଥରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ନମଃ ଶିବାୟ। ନମଃ ଶିବାୟ। ଭଗବାନ ଶିବ ନେଉଳର ପ୍ରାର୍ଥନାର ସନ୍ତୁଷ୍ଟ ହୋଇ ତାକୁ ଏକ ବଣ ବିରାଡ଼ିରେ ପରିଣତ କରିଦେଲେ। ବେଙ୍ଗଟି ଏବେ ବଣ ବିରାଡ଼ି ହୋଇ ତପସ୍ୟା କରିବାକୁ ଲାଗିଲା। ନମଃ ଶିବାୟ। ନମଃ ଶିବାୟ। କିନ୍ତୁ ଏବେ ମଧ୍ୟ ବେଙ୍ଗକୁ ବିପଦର ପିଛା ଛାଡ଼ୁନଥାଏ। ଏବେ ତାକୁ ଏକ ସିଂହ ଖାଇବାକୁ ଚେଷ୍ଟା କଲା। କିନ୍ତୁ ପୁଣି ଥରେ ଶିବଙ୍କ କୃପାରେ ବେଙ୍ଗ ରୂପରେ ଥିବା ବିରାଡ଼ିଟି ଏକ ସିଂହରେ ପରିଣତ ହୋଇଗଲା। ଏତେ ସବୁ ଘଟିଲା ପରେ ମଧ୍ୟ ବେଙ୍ଗକୁ ବିପଦର ପିଛା ଛାଡ଼ୁନଥାଏ। ଏବେ ସିଂହକୁ ମାରିବା ପାଇଁ ଏକ ଶିକାରୀ ଜଙ୍ଗଲରେ ଘୁରି ବୁଲୁଥାଏ। ଏବେ ସିଂହଟି କୌଣସି ଉପାୟ ନ ପାଇ ଅତି ବିକଳ ସ୍ୱରରେ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ନମଃ ଶିବାୟ। ନମଃ ଶିବାୟ। ବୈଶ୍ୟ, ମୋତେ ପୁଣି ଥରେ ପ୍ରାର୍ଥନା କରିବାର କାରଣ କ'ଣ? ପ୍ରଭୁ, ମୋତେ ମୋର ଅସଲି ରୂପ ବେଙ୍ଗରେ ପରିଣତ କରିଦିଅନ୍ତୁ। କିନ୍ତୁ ଏପରି କାହିଁକି? ପ୍ରଭୁ, ଭୟ କେବେ ଦୂର ହୁଏ ନାହିଁ ଏବଂ ବାଧାବିଘ୍ନ କେବେ ହେଲେ ସମାପ୍ତ ହୁଏ ନାହିଁ। ଜୀବ ଯେଉଁ ସ୍ଥିତିରେ ବି ଥାଉ, ଆସୁଥିବା କଠିନତା ଗୁଡ଼ିକ ସାହସର ସହିତ ସାମ୍ନା କରି ଆଗକୁ ବଢ଼ିବାକୁ ହିଁ ହେବ, ଏହା ମୁଁ ବୁଝି ଯାଇଅଛି। ତଥାସ୍ତୁ। ତ ପିଲାମାନେ, କେମିତି ଲାଗିଲା ଆଜିର ଏ କାହାଣୀଟି? ତୁମମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଜି ପାଇଁ ତୁମମାନଙ୍କଠାରୁ ବିଦାୟ ନେଉଛି। ପୁଣି ଥରେ ବହୁତ ଜଲ୍ଦି ଦେଖା ହେବ। ଧନ୍ୟବାଦ।